ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣନ୍ତି କି ଆଉ କିଛି ଦିନ ଭିତରେ ହିଁ ହୋଲି ଓ ଗ୍ରହଣ ଆସିବାକୁ ଯାଉଛି। ଆଉ ଏପରି ଅନେକ ସାଧକ ଥିବେ, ଯେଉଁମାନେ କି ହୋଲି ଓ ଗ୍ରହଣରେ କୌଣସି ମନ୍ତ୍ରକୁ ସାଧନା କରି ତାକୁ ସିଦ୍ଧ କରିବା ପାଇଁ ମଧ୍ୟ ଚାହୁଁଥିବେ। କିନ୍ତୁ ଜାଣି ରଖ ଯେ କୌଣସି ମନ୍ତ୍ରକୁ ସାଧନା କରି ତାକୁ ସିଦ୍ଧ କରିବା କୌଣସି ବି ପିଲା ଖେଳ ନୁହେଁ। ଯେଉଁଠି ମହାମହା ତାନ୍ତ୍ରିକ ମାନେ ଫେଲ୍ ମାରି ଯାଉଛନ୍ତି, ତା ତୁଳନାରେ ଆପଣମାନେ ତ କିଛି ବି ନୁହନ୍ତି। କୌଣସି ସାଧନାରେ ସଫଳ ହେବାର ଯାହା ସବୁଠାରୁ ବଡ଼ ବାଧା, ତାହା ହେଉଛି ଆପଣଙ୍କ ମନରେ ଥିବା ଭୟ। କାହିଁକି ନା ଯେଉଁଠି କିଛି ମନ୍ତ୍ରକୁ ମଧ୍ୟରାତ୍ରି ବା ଜଙ୍ଗଲ ଅଥବା ଚୌମୁଖୀ ଛକ କିମ୍ବା ଶ୍ମଶାନରେ କରିବା ପାଇଁ କୁହାଯାଏ, ସେଠାରେ ଭୟ ଲାଗିବା ତ ସ୍ୱାଭାବିକ। ଆଉ ତା ଛଡ଼ା ସାଧନା କରିବା ପାଇଁ ଦିଗ ଓ ସମୟ ମଧ୍ୟ ବାଧା ଉପୁଜାଇଥାଏ। ଯଦି ଆପଣମାନେ ଏ ସବୁ ବାଧାକୁ ବାଦ ଦେଇ ତଥାପି ବି କୌଣସି ମନ୍ତ୍ରକୁ ସାଧନା କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ସାଧନାରେ ଏପରି ବି କିଛି ସରଳ ପ୍ରକ୍ରିୟା ଅଛି, ଯାହା ଆପଣ ବିନା ଭୟରେ ସଫଳତାର ସହ ନିଜ ସାଧନାକୁ ସମ୍ପନ୍ନ କରିପାରିବେ। ଯେମିତିକି ଯଦି କୌଣସି ମନ୍ତ୍ରକୁ ଆପଣଙ୍କୁ ମଧ୍ୟରାତ୍ରିରେ ସିଦ୍ଧ କରିବା ପାଇଁ କୁହାଯାଇଛି ଆଉ ଆପଣ ମଧ୍ୟରାତ୍ରିରେ କୌଣସି ସାଧନା କରିବା ପାଇଁ ଭୟ କରୁଛନ୍ତି, ତାହେଲେ ଆପଣ ମଧ୍ୟରାତ୍ରି ବଦଳରେ ଆପଣ ଚାହିଁଲେ ମଧ୍ୟାହ୍ନରେ ମଧ୍ୟ ସାଧନାକୁ କରିପାରିବେ। ତା ଛଡ଼ା ଆପଣଙ୍କୁ ଯେଉଁ ସାଧନା ଶ୍ମଶାନରେ କରିବା ପାଇଁ କୁହାଯାଇଛି, ଶ୍ମଶାନ ବଦଳରେ ଆପଣ ଚାହିଁଲେ ଶ୍ମଶାନରୁ କିଛି ମାଟି ଆଣି ନିଜ ସାଧନା ସ୍ଥଳରେ ସେ ମାଟିକୁ ଛିଞ୍ଚି ତା ଉପରେ ବସିକି ମଧ୍ୟ ସାଧନା କରିପାରିବେ। ଜଙ୍ଗଲ ବଦଳରେ କୌଣସି ଏକାନ୍ତ ସ୍ଥାନ ଓ ଚୌମୁଖୀ ଛକ ବଦଳରେ ଆପଣ ନିଜ ଘରେ ମାଟି ଓ ଗୋବରରେ ଗୋଟେ ଚୌମୁଖୀ ଆକାରର ଲିପି, ଯେପରିକି ପୂର୍ବରୁ ପଶ୍ଚିମରେ ଗୋଟେ ଲାଇନ ଓ ତାକୁ କ୍ରସ୍ କରୁଥିବା ଦକ୍ଷିଣରୁ ଉତ୍ତରକୁ ଗୋଟେ ଲାଇନ ଟାଣି ତା ଉପରେ ମଧ୍ୟ ସାଧନା କରିପାରିବେ। ଯେଉଁ ଜାଗାରେ ସାଧନା କରିବା ପାଇଁ ଆପଣଙ୍କୁ ମଣିଷର ଖପୁରୀର ଆବଶ୍ୟକ ପଡ଼ିବ, ସେଠାରେ ଆପଣମାନେ ଫାଳେ ନଡ଼ିଆକୁ ନେଇକି ମଧ୍ୟ ପ୍ରୟୋଗ କରିପାରିବେ। ଆଉ ଯେଉଁଠି ଆପଣଙ୍କୁ ଉଲଗ୍ନ ହୋଇ କୌଣସି ସାଧନାକୁ ସମ୍ପନ୍ନ କରିବାକୁ ପଡ଼ିବ, ସେ ଜାଗାରେ ଆପଣ ବିନା ଉଲଗ୍ନ ନ ହୋଇ କୌଣସି ସିଲାଇ ହୋଇନଥିବା ବସ୍ତ୍ର, ଅର୍ଥାତ୍ ଆପଣ ଏକ ବସ୍ତ୍ର ହୋଇ ମଧ୍ୟ ନିଜ ସାଧନାକୁ ସମ୍ପନ୍ନ କରିପାରିବେ। ଫ୍ରେଣ୍ଡସ୍, କୌଣସି ସାଧନାରେ ଆପଣଙ୍କୁ ସିଦ୍ଧି ଲାଭ କରିବା ପାଇଁ ଆପଣଙ୍କୁ ଦିଗ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଅର୍ଥାତ୍ ଆପଣ ଯେଉଁ ସାଧନା କରିବା ପାଇଁ ଯାଉଛନ୍ତି, ସେଠାରେ ଆପଣ କେଉଁ ଦିଗକୁ ମୁହଁ କରି ବସି ଏ ସାଧନାକୁ କରିବେ, ସେ ବିଷୟରେ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଯେମିତିକି ଯଦି ଆପଣ କୌଣସି ବଶୀକରଣ ମନ୍ତ୍ରକୁ ସାଧନ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ନିଜ ଆସନ ଉପରେ ବସିବା ପରେ ଆପଣଙ୍କ ମୁଖ ଯେପରି ଉତ୍ତର ଦିଗକୁ ହିଁ ରହିବ। ଆଉ ଯଦି ଆପଣ କୌଣସି ଆକର୍ଷଣ ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଚାହାନ୍ତି, ତେବେ ଆସନ ଉପରେ ବସିବା ପରେ ଆପଣଙ୍କ ମୁଖ ଦକ୍ଷିଣ ଦିଗକୁ ଯେପରି ରହିବ। ଉଚ୍ଚାଟନ ପାଇଁ ବାୟବ କୋଣ, ସ୍ତମ୍ଭନ ପାଇଁ ପୂର୍ବ ଦିଗ, ମାରଣ ପାଇଁ ଈଶାନ କୋଣ, ବିଦ୍ୱେଷଣ ପାଇଁ ଆଗ୍ନେୟ କୋଣ, ଶାନ୍ତି ପାଇଁ ପଶ୍ଚିମ ଦିଗ ଆଉ ପୌଷ୍ଟିକ ପାଇଁ ଆପଣଙ୍କ ଦିଗ ଯେପରି ନୈଋତ କୋଣକୁ ରହିବା ଆବଶ୍ୟକ। ସାଧନା କରିବା ପାଇଁ ଆପଣ ଦିଗ ବିଷୟରେ ତ ଜାଣିଲେ, ଏବେ ସମୟ ବିଷୟରେ ମଧ୍ୟ ଜାଣି ନିଅନ୍ତୁ। ଯେମିତିକି ଆପଣ ଯଦି ବଶୀକରଣ ବା ଆକର୍ଷଣ ପାଇଁ କୌଣସି ସାଧନା କରିବା ପାଇଁ ଯାଉଛନ୍ତି, ତେବେ ବଶୀକରଣ ଓ ଆକର୍ଷଣ ପାଇଁ ଆପଣ ସାଧନା ସର୍ବଦା ବ୍ରହ୍ମ ମୁହୂର୍ତ୍ତରୁ ନେଇ ଦିନ 10ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟାରୁ ନେଇ ରାତି 10ଟା ପର୍ଯ୍ୟନ୍ତ ଆପଣ ନିଜ ସାଧନାକୁ ସମ୍ପନ୍ନ କରିପାରିବେ। ଆଉ ଅନ୍ୟ ତମାମ ସାଧନା ଗୁଡ଼ିକ ଆପଣ ଦିନରୁ କିମ୍ବା ରାତିରେ ଯେତେବେଳେ ବି ଚାହିଁଲେ କରିପାରିବେ। କିନ୍ତୁ ଏପରି ବି କିଛି ଶୁଭ ମୁହୂର୍ତ୍ତ ଅଛି, ଯେଉଁ ମୁହୂର୍ତ୍ତରେ ଆପଣ ଯଦି ସାଧନା କରିବାକୁ ବସନ୍ତି, ତାହେଲେ ଆପଣ ସେ ସାଧନାରେ ନିଶ୍ଚୟ ସଫଳ ହେବେ। ଉଦାହରଣ ଭାବରେ ଯେପରି ଗ୍ରହଣର ସମୟ। ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ କି ଆମକୁ ପ୍ରଶ୍ନ କରନ୍ତି, "ଗୁରୁଜୀ, କ'ଣ ଗ୍ରହଣରେ ବସି କୌଣସି ସାଧନା କରିବା ଆମ ପାଇଁ ସମ୍ଭବ କି ବା ଗ୍ରହଣରେ କୌଣସି ସାଧନା କରିବା ଉଚିତ କି?" ସେମାନେ ଜାଣି ରଖନ୍ତୁ ଯେ ଗ୍ରହଣରେ କୌଣସି ସାଧନା କରିବା ସବୁଠାରୁ ଉତ୍ତମ। ତେଣୁ କୌଣସି ବି ଗ୍ରହଣ ପଡୁନା କାହିଁକି, ସେ ସୂର୍ଯ୍ୟ ଗ୍ରହଣ ହଉ ବା ଚନ୍ଦ୍ର ଗ୍ରହଣ, ଆପଣ ଗ୍ରହଣ ଲାଗିବା କ୍ଷଣି ନିଜ ସାଧନା ଉପରେ ବସିଯାଆନ୍ତୁ। ଆଉ ଯଦି ଗ୍ରହଣ ଲାଗିବା ସମୟରେ ହିଁ ଆପଣଙ୍କର ସାଧନା ସମ୍ପନ୍ନ ହୋଇଯାଏ, ତାହେଲେ ତ ଖୁବ୍ ଭଲ। ଆଉ ଯଦି ଗ୍ରହଣ ଲାଗିବା ସମୟରେ ଆପଣ ସାଧନାରେ ବସିବା ପରେ ଗ୍ରହଣ ଛାଡ଼ିଯାଏ, ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ନିଜ ସାଧନା ସମ୍ପନ୍ନ ହେବା ପରେ ଆପଣ ନିଜ ଆସନ ଉପରୁ ଉଠନ୍ତୁ। ମନେ ରଖ, ଆପଣ କୌଣସି ମନ୍ତ୍ରକୁ ଜପ କରିବା ପାଇଁ ତାକୁ ଯଦି ସାଧନା କରିବା ପାଇଁ ଚାହାନ୍ତି, ତାହେଲେ କେବେ ବି ଆପଣ ଭୂମି ଉପରେ ବସିକି ସାଧନା କରନ୍ତୁ ନାହିଁ। କାହିଁକି ନା ଭୂମି ଉପରେ ବସି ଯଦି ଆପଣ ସାଧନା କରନ୍ତି, ତାହେଲେ ଆପଣଙ୍କ ସାଧନାର ପ୍ରତ୍ୟେକ ଫଳ ଦେବତା ଆସିକି ନେଇଯିବେ। ତେଣୁ ସବୁବେଳେ ଆପଣ କୌଣସି ଆସନ ବିଛାଇ ତା ଉପରେ ବସିକି ହିଁ ସାଧନା କରିବେ। ଆସନରେ ଆପଣ କୌଣସି କୁଶର ଆସନ ହେଉ ବା ଯଦି ଆପଣଙ୍କୁ କୌଣସି କୁଶ ଆସନ ନ ମିଳେ, ତାହେଲେ ଆପଣ କମ୍ବଳର ଆସନ ବିଛାଇ ମଧ୍ୟ ତା ଉପରେ ବସିକି ମଧ୍ୟ ସାଧନା କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଗୋଟେ କଥାକୁ ଖୁବ୍ ଭଲ ଭାବରେ ମନେ ରଖନ୍ତୁ। ଆପଣ ବିନା ଗୁରୁର ତତ୍ତ୍ୱାବଧାନରେ କୌଣସି ବି ଉଗ୍ର ଦେବାଦେବୀ ବା କୌଣସି ନକାରାତ୍ମକ ସାଧନା କେବେ ବି କରନ୍ତୁ ନାହିଁ। ଆପଣ ଯେତେବେଳେ ବି କୌଣସି ସାଧନା କରିବା ପାଇଁ ଯାଉଛନ୍ତି, ସବୁବେଳେ ନିଜକୁ ସୁରକ୍ଷିତ ରଖି ହିଁ ସାଧନା କରନ୍ତୁ। ଯଦି ଆପଣ ଉଗ୍ର କୌଣସି ଦେବାଦେବୀଙ୍କର ସାଧନା କରୁଛନ୍ତି ବା କୌଣସି ନକାରାତ୍ମକ ଶକ୍ତିର ସାଧନା କରୁଛନ୍ତି, ଏହା ଆପଣଙ୍କୁ ସଫଳତା ଦେବା ବଦଳରେ ଆପଣଙ୍କ ପାଇଁ ଘୋର କ୍ଷତି ହିଁ ଆଣିଦେବ।